ସୌନ୍ଦର୍ଯ୍ୟକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ, ମିଳିମିଶି ଖାଇଗଲେ ସ୍କୁଲ ଟଙ୍କା, ସ୍ମାର୍ଟ କ୍ଲାସ୍ ନିର୍ମାଣ ପାଇଁ ଆସିଥିବା ଅର୍ଥ ହଡ଼ପ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମନୋହରପୁର ଉଚ୍ଚ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ରାଜ୍ୟ ସରକାର ବିଦ୍ୟାଳୟ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ ପ୍ରତି ଜିଲ୍ଲା ଭଳି କେନ୍ଦୁଝର ଜିଲ୍ଲାର 100ଟି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ରୂପେ ପୋଷ୍ୟ କରି ପ୍ରତ୍ୟେକ ବିଦ୍ୟାଳୟକୁ 70 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ବ୍ୟବରାଦ କରିଛନ୍ତି। ଉଦ୍ଦେଶ୍ୟ ହେଲା ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ଓ ସ୍ମାର୍ଟ ତଥା ଡିଜିଟାଲ ଶ୍ରେଣୀଗୃହ କରାଇ ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଇବା। ମାତ୍ର ସ୍କୁଲର ଆଧୁନିକରଣରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି, ଏହି ଟଙ୍କାକୁ ମିଳିମିଶି ଖାଇଗଲେ ଅଧିକାରୀ। କାମ ସିଏ ଯାହା ଫିଲ୍ କରୁଛନ୍ତି, ଆମେ ଯାହା ଦେଖୁଛୁ, ଆମର କମିଟି ଯାହା ଫିଲ୍ କରୁଛୁ ଯେ କାମ ଠିକ୍ ଭାବରେ ହେଉନି ବୋଲି, ସିଏ ଆମ ପାଖରେ କହୁଛନ୍ତି ଯେ ସାର୍ ଆପଣ କାହିଁକି କାମ ଟିକେ ତଦାରଖ କରୁନାହାନ୍ତି। ଆମେ ତାଙ୍କୁ ଠିକ୍ ହେଇ ବୋଲି ମାନେ କ'ଣ ହେଉଛି ସାର୍? କାମ କହିଲେ ସେ ଯେଉଁ ଫ୍ଲୋରିଂ ତା'ର ଠିକ୍ ହେଇନି, ଧରନ୍ତୁ ଘରଟା ସିଏ ତାକୁ କହିଲେ, ଦେଖିକିରି କହିଲେ ଯେ ଘରଟା ନିଚା ହେଇଛି, ବାରଣ୍ଡାଟା ଉଚା ହେଇଛି, ବାରଣ୍ଡା ପାଣି ମାନେ ଘର ଭିତରକୁ ପଶିବ, ତେଣୁ କାମ ଟିକେ କ୍ୱାଲିଟି ହେଉ ସେଇ ଜିନିଷଟା ମ୍ୟାନେଜିଂ କମିଟି ଚାହୁଁଛି, ଆମେ ବି ଚାହୁଁଛୁ। ଅନୁଦାନ ତ କାମ ଚାଲିଛି, କିନ୍ତୁ କୋଡ଼ିଏ କ'ଣ ଟିକେ ଭୁଲ ଭକ୍ତ ସାମାନ୍ୟ ଟିକେ ରହିଛି ବୋଲି କହୁଛନ୍ତି, ସେଟା ଟିକେ ଭଲ ଭାବରେ କଲେ ଭଲ ହୁଅନ୍ତା। ସରକାରଙ୍କ ଆଭିମୁଖ୍ୟଟା ପୂରଣ ଥିଲା, ସରକାର ଯେଉଁ ଚିନ୍ତାଧାରା ନେଇକି କାର୍ଯ୍ୟକ୍ରମଟା ଚଳେଇଛନ୍ତି, ସେ ଚିନ୍ତାଧାରା ସରକାରଙ୍କର ସଫଳ ହୁଅନ୍ତା। ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ଯେଉଁ ପିଲାମାନେ ପଢ଼ାଉଛନ୍ତି, ତାକୁ କେମିତି ସରକାରୀ ବିଦ୍ୟାଳୟକୁ ପିଲା ଫେରିକି ଆସିବେ ଏବଂ ସରକାରୀ ବିଦ୍ୟାଳୟ ସରସ ସୁନ୍ଦର ହେବ, ଏଇ ମନୋବୃତ୍ତି ନେଇକିରି ସରକାର ଏଇ ଚିନ୍ତାଧାରା କରିଛନ୍ତି। ସେଥିପାଇଁ ବିଭିନ୍ନ ଅନୁଦାନ ଆସିଛି, ସେ ଅନୁଦାନଟି ଭଲରେ କାମ ହେଲେ ଭଲ ହୁଅନ୍ତା, ଏ ଆଶା କରୁଛୁ। 70 ଲକ୍ଷ ଟଙ୍କା ଅନୁଦାନ ରାଶିରେ ବିଦ୍ୟାଳୟର ଛାତ ମରାମତି, ବାହାର ଭିତର ରଙ୍ଗ, ଝରକାଗୁଡ଼ିକର ଉନ୍ନତିକରଣ, ବିଦ୍ୟୁତିକରଣ, ଚଟାଣରେ ଟାଇଲ୍ ପକାଇବା, ପାନୀୟ ଜଳର ସୁବିଧା, ଶୌଚାଳୟ ନବୀକରଣ, ସମ୍ମୁଖରେ ଗେଟ୍ର ଉନ୍ନତିକରଣ ଓ ନୂତନ ମଲ୍ଟିପର୍ପଜ୍ ହଲ୍ ନିର୍ମାଣ ହୋଇଥାନ୍ତା। ମାତ୍ର ନିମ୍ନମାନର କାମ କରି ଟଙ୍କା ଚଳୁ କରାଯାଇଥିବା ସାଂଘାତିକ ଅଭିଯୋଗ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି। ଏଠି ଦେଖନ୍ତୁ, ଆମ କେଉଁଝର ଜିଲ୍ଲାରେ 100ଟି ସ୍କୁଲକୁ ଆମର 5ଟି ସଚିବ ସୌନ୍ଦର୍ଯ୍ୟକରଣ ଏବଂ ପିଲା କେମିତି ଆକୃଷ୍ଟ ହୋଇକି ପ୍ରତି ସ୍କୁଲକୁ ଆସିବେ ସେ ଚିନ୍ତାଧାରା ନେଇ କିଛି ଉଦ୍ଦେଶ୍ୟମୂଳକ ଭାବରେ ଭଲ କାମ କରିବା ପାଇଁ ସେ ଆମ ବ୍ଲକର 7ଟି ସ୍କୁଲକୁ ଏଭଳି 17 ଲକ୍ଷ କରି ସାଂକ୍ସନ କରିଛନ୍ତି। କାମ ବାବଦରେ ତ ମୁଁ ସାର 31/7ରୁ ରିଟାୟାର୍ଡ଼ କରିଯାଇଛିନି, ଏବେ ଟିକେ କ'ଣ ଆଉ ମୁଁ କହିପାରିବିନି କାମ ବାବଦରେ କ'ଣ, ଏ ଯେ କାମ ଟିକେ ନିମ୍ନମାନର ହେଉଛି ବୋଲିକରି ଆଉ। ପଇସା କିନ୍ତୁ ଠିକ୍ ଭାବରେ ଆସୁଛି? ପଇସା ତ ସାର 17 ଲକ୍ଷ ଟଙ୍କା ତାଙ୍କର ଏଷ୍ଟିମେଟ୍ ଆଜ୍ଞା, ଆମକୁ ବି ସେ କାଗଜପତ୍ର ଦେଇଛନ୍ତି କେଉଁ ବାବଦରେ କେତେ କାମ ହେବ ଦେଇଥିଲେ, ଏବେ ମୁଁ ସେଇଟା ଆମର ଯିଏ ଅଛନ୍ତି ବର୍ତ୍ତମାନର ଦାୟିତ୍ୱରେ ଅଛନ୍ତି ଶିକ୍ଷକ, ତାଙ୍କୁ ମୁଁ ଦେଇଦେଇଛି ସେ କାଗଜପତ୍ର ସବୁ। ଅଭିଯୋଗ ତ ମୁଁ ଶୁଣିବାରେ କାମ ଟିକେ ଖାଲି ନିମ୍ନମାନର ହେଉଛି, ଏଇଆ କଥା ଟିକେ ସାର ଆଉ ଟିକେ ଭଲ ହେଲେ ଭଲ ହୁଅନ୍ତା, ସରକାରଙ୍କର ଆଭିମୁଖ୍ୟଟା ପୂରଣ ହୁଅନ୍ତା, ଛାତ୍ରଛାତ୍ରୀମାନେ ଏଥିରେ ଟିକେ ଉପକୃତ ହୋଇପାରନ୍ତେ ଆଉ। ସ୍କୁଲ ଟଙ୍କା ଖାଇଲା କିଏ? ବିଡ଼ିଓଙ୍କ ଅଧୀନରେ କାମ ହେଉଥିଲେ ବି ପାଖରେ ହିସାବ ନାହିଁ, ବିଭାଗୀୟ ଅଧିକାରୀ କାମ ତଦାରଖ କରୁଥିଲେ ବି ତାଙ୍କୁ ଜଣା ନାହିଁ। ତେବେ ସ୍କୁଲ ଆଧୁନିକରଣ ପାଇଁ ଆସିଥିବା ଟଙ୍କା କୁଆଡ଼େ ଗଲା, ତାହା ଏବେ ବଡ଼ ପ୍ରଶ୍ନ।